ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଶାହା। କ୍ଷୀର ଓ ଜଳରେ ହେଲା ବାବା ଲିଙ୍ଗରାଜଙ୍କ ଅଭିଷେକ। ସମ୍ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନ କରି ଫେରିଲେ ଦିଲ୍ଲୀ। ମାର୍ଚ୍ଚ ତିନିରୁ ଯୁକ୍ତ ଦୁଇ ପରୀକ୍ଷା ପରୀକ୍ଷା ପରିଚାଳନା ଲାଗି କଡ଼ା ଗାଇଡ୍ଲାଇନ୍ ଜାରି କଲା ସିଏଚ୍ଏସ୍ଇ। ସବୁ କେନ୍ଦ୍ରରେ ସିସିଟିଭି, ନକଲି ପରୀକ୍ଷାର୍ଥୀଙ୍କ ଉପରେ ରଖାଯିବ କଡ଼ା ନଜର। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସରିଲା ଡେଡ୍ଲାଇନ୍, କାଲିଠୁ କଡ଼ାକଡ଼ି ହେବ ଗାଡ଼ି ଚେକିଂ। କାଗଜପତ୍ର ଠିକ୍ କରିବାକୁ କଟକ ସମ୍ବଲପୁର ଦିନସାରା ଆର୍ଟିଓଗୁଡ଼ିକରେ ଲୋକଙ୍କ ଲମ୍ବା ଲାଇନ୍। ବିଶ୍ୱ ଐତିହ୍ୟ କୋଣାର୍କର ସ୍ଥାୟିତ୍ୱ ଚିନ୍ତା। ବ୍ଲାକ୍ ପାଗୋଡ଼ା ପ୍ରତି ବିପଦ ଆଣିପାରେ ମନ୍ଦିର ଭିତରେ ଭର୍ତ୍ତି ବାଲି। ଜାତୀୟ ସମ୍ମିଳନୀରେ ବିଶେଷଜ୍ଞଙ୍କ ସରଗରମ ଆଲୋଚନା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଲେ ସୁରକ୍ଷାକୁ ନେଇ ସଚେତନ ସରକାର। ବୁଲା କୁକୁରକୁ ନ୍ୟାୟ ପାଇଁ ଅନଶନ। ରାଉରକେଲାରେ ସ୍ୱେଚ୍ଛାସେବୀ ଶୁଭଶ୍ରୀଙ୍କ ଧାରଣା ପରେ ଚେତିଲା ପୋଲିସ। ପୋଷ୍ଟମର୍ଟମ ପରେ ହତ୍ୟାକାରୀ ବିରୋଧରେ ମାମଲା ରୁଜୁ। ଅଭିଯୁକ୍ତଙ୍କ ଉତ୍ତର ଫସାଇ ଦିଆଯାଇଛି। ଗୋବଂଶ ସୁରକ୍ଷା ଲାଗି ନିଆରା ଉଦ୍ୟମ। ପୁରୀରେ ଷଣ୍ଢ ସହ ଗାଈର ବାହାଘର ସମ୍ପନ୍ନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିଲା ବଡ଼ଦାଣ୍ଡ। ଭୋଜିରେ ଭାଗ ନେଲେ 500 ଅତିଥି।